ବର୍ତ୍ତମାନ ଆମକୁ କ'ଣ ଜାଣିବା ଦରକାର ନା, ଆମେ ଉପରୁ ତଳକୁ ଗଲାବେଳକୁ ଉପରୁ ଏମିତି ତଳକୁ ଡାଉନ୍ ଷ୍ଟ୍ରୋକ୍ ଦେବା, ଆଉ ତଳୁ ଉପରୁ ଆସିଲା ବେଳକୁ ଆମେ ଅପ୍ ଷ୍ଟ୍ରୋକ୍ ଦେବା। ଏମିତି କ୍ଲିନ୍ ସାଉଣ୍ଡ ଆଣିବାକୁ ଚେଷ୍ଟା କରିବେ, ବୋଲ୍ଡଲି ଆସିବେ ଏବଂ ଚେଷ୍ଟା କରିବେ ଯେ ପ୍ରତିଟି ଯେଉଁ ଏଇ ଯେଉଁ ଆସୁଛି ସାଉଣ୍ଡ, ଯେଉଁ ମାନେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ଟା କରୁଛନ୍ତି, ସେଇଟା ଗୋଟେ ରିଦମ୍ରେ ଯିବା ପାଇଁ, ଗୋଟେ 1 2 3 4 5 6 ଏମିତି ଯିବେ, ନ ନେଇକି 1 ତାପରେ 2 3 ତାପରେ କିଛି ସମୟ ଛାଡ଼ିକି 4, ଏମିତି କଲେ ସେ କ'ଣ ହେବ କି, ସେ ଗୋଟେ ରିଦମ୍ର ସେନ୍ସ ବା ଗୋଟେ ମ୍ୟୁଜିକ୍ର ସେନ୍ସଟା ହିଁ ମୂଳରୁ ହିଁ ଆମର ଆପଣ ସେଇଟା ଡେଭଲପ୍ ହେବ। ସେହିପରି ଆଉ ଗୋଟେ ଭେରି ଇମ୍ପର୍ଟାଣ୍ଟ ମୁଁ ଆପଣଙ୍କୁ ଏକ୍ସରସାଇଜ୍ କହିଦେଉଛି, ସେଇଟା ବି ସେ ଆଗ ଏକ୍ସରସାଇଜ୍ ପରି ବହୁତ ହି ଜ୍ୟାଦା ଇମ୍ପର୍ଟାଣ୍ଟ। ତା'ର ହେଉଛି କ'ଣ ନା, ଆପଣଙ୍କର ଅଲ୍ଟରନେଟିଂ କରିବାକୁ ପଡ଼ିବ ଷ୍ଟ୍ରିଙ୍ଗଟା। ଏଠି ଆମେ ଯେମିତି ଗୋଟିଏ ଭାବରେ ଆସୁଥିଲେ ଉପରୁ ତଳକୁ ତଳକୁ, ଏଇଟା ନ କରିକିରି ଏଇଥିରେ କ'ଣ ହେବ, ଭେରି ଇମ୍ପର୍ଟାଣ୍ଟ, ଏଥିରେ କ'ଣ ହେବ ନା, ଦେଖନ୍ତୁ, ଫାର୍ଷ୍ଟଟାକୁ ଆପଣ ମାରିଲେ, ତାପରେ ଲାଷ୍ଟଟାକୁ ଆପଣ ଅପ୍ ଷ୍ଟ୍ରୋକ୍, ଫିଫ୍ଥକୁ ମାରିଲେ, ସେକେଣ୍ଡକୁ ଅପ୍ ଷ୍ଟ୍ରୋକ୍, ଫୋର୍ଥକୁ ମାରିଲେ, ଥାର୍ଡ଼କୁ ଅପ୍ ଷ୍ଟ୍ରୋକ୍। ଏଥିରେ କ'ଣ ହେବ ନା, ଆପଣଙ୍କର ଏଇଟା, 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 ଏଇଟା ରିପିଟେଡ଼ଲି ଗଲେ କ'ଣ ହେବ ନା, ଆପଣଙ୍କର ଏଇଠି ଯେଉଁ ହାତଟା ରଖୁଛନ୍ତି, ପ୍ଲସ୍ କେଉଁ ଷ୍ଟ୍ରିଙ୍ଗଟା ମୋଟାମୋଟି କେଉଁ ଜାଗାରେ, ତା'ର ଗୋଟେ ଆପଣଙ୍କର ଏଠି ପ୍ରାକ୍ଟିସ୍ ହେଇଯିବ। ତ ଏଇ ମସଲ୍ ମେମୋରି ୟାକୁ କୁହାଯାଏ। ତ ଏଇ ମସଲ୍ ମେମୋରିଟା ଯେତେବେଳକୁ ଏଠି ହେଇଯିବ, ଆପଣଙ୍କୁ ଆଗାମୀ ସମୟରେ ବହୁତ ସୁବିଧା ହେବ। ଆପଣ କେଉଁ ଷ୍ଟ୍ରିଙ୍ଗକୁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ତ ସଦାବେଳେ ଦେଖି ଦେଖି ବଜେଇବେନି ଜୀବନ ସାରା। ତ ଯେତେବେଳକୁ ଆପଣ ନର୍ମାଲି ବଜେଇବେ, ସେତେବେଳକୁ ଆପଣଙ୍କୁ ଏଇ ଜିନିଷଟା ବହୁତ କାମ ଦେବ। ସୋ ଏଇଟା ଆପଣ କରନ୍ତୁ ଏଇ ଜିନିଷଟା। ଏଇଟା ଗୋଟେ ଦେଖିବାକୁ ଲାଗୁଛି କ'ଣ ସାର୍, ପ୍ରଥମ ଗୋଟେ ଜିନିଷ ଶିଖେଇଲେ ଯେ ଏଇଟା ବୋରିଂ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ, ଆପଣ ଅନ୍ୟାନ୍ୟ ଯେକୌଣସି ସଙ୍ଗସ୍ ଆପଣଙ୍କୁ ଲାଗୁଛି ମୁଁ ବଜେଇ ପାରୁଛି ଭଳିଆ, ସେଗୁଡ଼ା ଆପଣ ଅନ୍ୟ ଟାଇମ୍ରେ ଇମ୍ପ୍ରୋଭାଇଜେସନ୍ କୁହନ୍ତି ସେଟାକୁ, ସେଇଟା ଆପଣ କରିବେ। କିନ୍ତୁ these are SUM exercise ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ରେ ମାନେ ଯଥେଷ୍ଟ କାମ ଦେବ, କାହିଁକିନା ସେଇ ତାରି ଉପରେ ହିଁ ଆପଣଙ୍କୁ ଟୋଟାଲ୍ ଗିଟାର ପ୍ଲେଇଂଟା ଡିପେଣ୍ଡ କରି ରହିବ। ଯଦି ଆପଣଙ୍କର ଏଇ ଜିନିଷ ଗୁଡ଼ା ହିଁ ଫ୍ଲଡ୍ ରହିବ ବା ଏଥିରେ ହିଁ ଯଦି ଆପଣଙ୍କ ମିଷ୍ଟେକ୍ ରହିବ, ତ ଆଗକୁ ଯାଇକରି ଆପଣଙ୍କର ସବୁ ମାନେ ପୁରା ପ୍ଲେଇଂରେ ହିଁ ମିଷ୍ଟେକ୍ ହେବ। ଯେମିତି ଆପଣଙ୍କର କ୍ରିକେଟରେ ବ୍ୟାଟିଂରେ ଆପଣଙ୍କର ଯଦି ବ୍ୟାଟ୍ ଧରିବାଟାରେ ହିଁ ଆପଣଙ୍କର ଗ୍ରିପ୍ଟାରେ ହିଁ ଭୁଲ ରହିବ, ତ ଆପଣ ଜୀବନରେ କେବେ ଗୋଟେ ଭଲ କ୍ରିକେଟର ହେଇପାରିବେନି। ତ ସେଇ ଯୋଗୁରୁ ଗିଟାର ଟିଚରର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାନ୍ସଟା ହିଁ ହେଉଛି ଯେ ଆପଣଙ୍କୁ ସିଏ ସଠିକ୍ ଜିନିଷ ଗୁଡ଼ା ବତେଇ ଦେବେ। ବାକି ସେଇଟାକୁ ଆପଣ କେମିତି ଭାବରେ ନିଜେ ଆତ୍ମସାତ କରିକିରି ତାକୁ ଆପଣ ମ୍ୟୁଜିକ୍ରେ କେମିତି ରିଫ୍ଲେକ୍ଟ କରିବେ କେତେ ଭଲ ଭାବରେ, ତା ଉପରେ ଡିପେଣ୍ଡ କରିବ ଯେ ଆଉ ଗୋଟେ ଗିଟାର ପ୍ଲେୟର ଆପଣ ଆଗକୁ ବନିବେ। ତ ଏଇଟାକୁ ମନେ ରଖନ୍ତୁ and best of luck.